ନମସ୍କାର। ଆମର ଏ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବିଜ୍ଞାନ ସାମ୍ବାଦିକତା ଉପରେ କଥା ହେବା। ପୂର୍ବ ଅଧ୍ୟାୟରେ ମୁଁ କହିଥିଲି ଯେ ସାମ୍ବାଦିକତା ଓ ଗଣଯୋଗାଯୋଗ ପାଠ ପଢ଼ିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ବିଷୟର ଆବଶ୍ୟକତା ନାହିଁ। କେବଳ ଏହି କ୍ଷେତ୍ର ପ୍ରତି ରୁଚି, ଆଗ୍ରହ ଓ ନିଷ୍ଠା ରହିଲେ ଜଣେ ଏଥିରେ ସଫଳ ହୋଇପାରିବ। ଦିନକୁ ଦିନ ସାମ୍ବାଦିକତାର ପରିସର ମଧ୍ୟ ବଦଳିବାରେ ଲାଗିଛି। ବିଜ୍ଞାନ ସାମ୍ବାଦିକତା ଏକ ବିଶେଷ ଧରଣର ରିପୋର୍ଟିଂ। ବିଜ୍ଞାନ ସାମ୍ବାଦିକତା କ'ଣ, ଯଦି ମୁଁ ଗୋଟିଏ ଧାଡ଼ିରେ କହେ, ତାହା ହେଉଛି ବିଜ୍ଞାନ ସମ୍ପର୍କିତ ଯେଉଁ ସବୁ ଗବେଷଣା, ଅଧ୍ୟୟନ ଓ ଉଦ୍ଭାବନ ହେଉଛି, ତାକୁ ସରଳ ଭାଷାରେ ସାଧାରଣ ଲୋକଙ୍କ ପାଖରେ ଗଣମାଧ୍ୟମରେ ଉପସ୍ଥାପନ କରିବା। ଆପଣମାନେ ଜାଣିଛନ୍ତି, ବିଜ୍ଞାନକୁ ଛାଡ଼ି ଆମର ଗତି ନାହିଁ। ଆମର ଦୈନନ୍ଦିନ ଜୀବନ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ବିଜ୍ଞାନ ସହ ଆମେ ଜଡ଼ିତ। ଆମ ଜୀବନକୁ ଆହୁରି ସରଳ କରିବା, ଜୀବସତ୍ତାକୁ ଆହୁରି ଭଲ ଭାବରେ ବୁଝିବା ଏବଂ ଭବିଷ୍ୟତ ପାଇଁ ଚଲାପଥକୁ କଣ୍ଟମୁକ୍ତ କରିବା, ଏସବୁ ପାଇଁ ବିଜ୍ଞାନ କାର୍ଯ୍ୟ କରେ। ସେଥିପାଇଁ ଦିନ ରାତି ବୈଜ୍ଞାନିକମାନେ ସେମାନଙ୍କ ଗବେଷଣା ଓ ଅଧ୍ୟୟନରେ ଲାଗି ପଡ଼ିଛନ୍ତି। ବିଜ୍ଞାନ ଏକ ବ୍ୟାପକ ଶବ୍ଦ, ଏହାର ପରିସର ମଧ୍ୟ ବହୁତ ବଡ଼। ପ୍ରଥମେ ସେସବୁ ବିଷୟରେ ଟିକେ କଥା ହେଇଯିବା। କେବଳ ଭୌତିକ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ, ପଦାର୍ଥ ବିଜ୍ଞାନ ଭିତରେ ବିଜ୍ଞାନ ସୀମିତ ନୁହେଁ। ପ୍ରତିଟି କ୍ଷେତ୍ର ସହିତ ବିଜ୍ଞାନର ସମ୍ପର୍କ ରହିଛି। ସ୍ୱାସ୍ଥ୍ୟ, ପରିବେଶ, ପ୍ରଯୁକ୍ତି ବିଦ୍ୟା, ଜଳବାୟୁ, ମହାକାଶ ଆଦି ବିଜ୍ଞାନର ଗୋଟେ ଗୋଟେ ଅଙ୍ଗ। କେବଳ ଏତିକି ନୁହେଁ, ଆମେ ଯେଉଁ କାରିଗରୀ ବା ଯେଉଁ ସବୁ ହସ୍ତଶିଳ୍ପ କଥା କହୁଛେ, ସେଥିରେ ମଧ୍ୟ ବିଜ୍ଞାନ ରହିଛି। ଆଗକୁ ଏ ବିଷୟରେ କଥା ହେବା, ଉଦାହରଣ ମାଧ୍ୟମରେ କଥା ହେବା, କେମିତି କଳା ସହିତ ବିଜ୍ଞାନର ସମ୍ପର୍କ ରହିଛି। ହସ୍ତକଳା ହେଉ ବା ଅନ୍ୟ କୌଣସି କଳା, ବିଜ୍ଞାନର ଉପସ୍ଥିତି ସର୍ବବ୍ୟାପୀ। ଆଜିର ଦିନରେ ବିଜ୍ଞାନକୁ ଛାଡ଼ି ନା ବଞ୍ଚିବା ସହଜ ହେବ, ନା ଆଗକୁ ବଢ଼ିବା। ଏମିତି ଏକ ସମୟରେ ବିଜ୍ଞାନ ସାମ୍ବାଦିକତାର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ ସାଧାରଣ ଲୋକ କିପରି ବିଜ୍ଞାନ ସମ୍ପର୍କିତ ଖବର ସଠିକ ଭାବରେ, ସହଜରେ ଓ ସରଳ ଭାଷାରେ ଜାଣିପାରିବେ, ତାହା ଏକ ବଡ଼ ଆହ୍ୱାନ। ଆପଣମାନେ ଜାଣିଛନ୍ତି, କିଛି ବର୍ଷ ପୂର୍ବରୁ ଯେ କୋଭିଡ ଆସିଥିଲା, ସେ ସମୟରେ କେତେ ଜାଲି ଖବର ପ୍ରଘଟ ହୋଇଥିଲା। କିଛି ଖଳ ପ୍ରକୃତିର ଲୋକ ଜାଣିଶୁଣି ଅନେକ ଡିସଇନଫର୍ମେସନ ପ୍ରଘଟ କରିଥିଲେ। ଫଳରେ କ'ଣ ହେଲା? ସାଧାରଣ ଲୋକଙ୍କ ମନରେ କରୋନା ରୋଗ ଓ ଟୀକା ଆଦି ଉପରେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ଅବଶ୍ୟ ଏହି ସବୁ ଖବରକୁ ପ୍ରତିହତ କରିବା ପାଇଁ, ଏହିସବୁ ଜାଲି ଖବରକୁ ପ୍ରତିହତ କରିବା ପାଇଁ କିଛି ସରକାରୀ ସଂସ୍ଥା, ପିଆଇବି ପରି କେତେଟା ସରକାରୀ ସଂସ୍ଥା ଆଉ କିଛି ଗଣମାଧ୍ୟମ ଅନେକ ଚେଷ୍ଟା କରିଥିଲେ। ଭଲ କାର୍ଯ୍ୟ ମଧ୍ୟ ସେମାନେ କରିଛନ୍ତି, ଅନେକ ଦିଗରେ ଲୋକଙ୍କୁ ସଚେତନ କରାଇ ପାରିଛନ୍ତି। ତଥାପି ଅନେକ ଭୁଲ ସୂଚନା ଓ ତଥ୍ୟ ଲୋକଙ୍କ ପାଖରେ ପହଞ୍ଚୁଥିଲା। ଇଏ ରହିଲା ଗୋଟିଏ ଦିଗ। ଦ୍ୱିତୀୟ କଥାଟି ହେଉଛି, ବର୍ତ୍ତମାନ ବିଶ୍ୱର ସବୁଠୁ ବଡ଼ ସମସ୍ୟା ଯଦି କିଛି ଥାଏ, ତାହା ହେଉଛି ପରିବେଶ ପ୍ରସଙ୍ଗ। ଜଳବାୟୁ ପରିବର୍ତ୍ତନ ଠାରୁ ଆରମ୍ଭ କରି ପ୍ରକୃତିର ବିଭିନ୍ନ କରାଳ ରୂପ ଦେଖିବାକୁ ମିଳୁଛି। ପାଗ ବିଗିଡ଼ି ଯାଉଛି, ବହୁ ଜୀବଜଗତ ଏ ଧରା ପୃଷ୍ଠରୁ ଲୋପ ପାଇଗଲେଣି, ବିଲୁପ୍ତ ହୋଇଗଲେଣି, ହେଉଛନ୍ତି ମଧ୍ୟ। ମଣିଷ ସମାଜ ବି ଆଜି ସୁରକ୍ଷିତ ନୁହେଁ। ବିଭିନ୍ନ ପ୍ରକାର ନୂଆ ନୂଆ ରୋଗ ସୃଷ୍ଟି ହେଉଛି। ବିଭିନ୍ନ ଦେଶ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ସେଥିରୁ ମଧ୍ୟ ପରିବେଶ ବହୁତ ପ୍ରଭାବିତ ହେଉଛି। ପ୍ରାକୃତିକ ବିପର୍ଯ୍ୟୟ ଏକ ବଡ଼ ଚିନ୍ତାର ବିଷୟ। ବନ୍ୟା, ବାତ୍ୟା, ମରୁଡ଼ି, ଭୂକମ୍ପ, ଭୂସ୍ଖଳନ ପରି ସମସ୍ୟା ଅନେକ ସଙ୍କଟରେ ପକାଉଛି। ଓଡ଼ିଶାରେ ଏହିପରି ଅନେକ ସମସ୍ୟା ରହିଛି। ଆଉ ଏକ ସମସ୍ୟା ଦେଖନ୍ତୁ, ଆମ ରାଜ୍ୟରେ ପ୍ରାୟ 550 କିଲୋମିଟରର ସମୁଦ୍ର ତଟ ରହିଛି। ଏଥିମଧ୍ୟରୁ 200 କିଲୋମିଟରରୁ ଅଧିକ ତଟବର୍ତ୍ତୀ ସ୍ଥାନରେ ସମୁଦ୍ର ଜଳ ଭୂଖଣ୍ଡକୁ ଧସେଇ ଦେଉଛି। ଗତ ମାର୍ଚ୍ଚ ମାସରେ ରାଜ୍ୟସଭାରେ ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ରାଷ୍ଟ୍ରମନ୍ତ୍ରୀ ଯିଏ ଅଛନ୍ତି, କୀର୍ତ୍ତିବର୍ଦ୍ଧନ ସିଂ, ସେ ଏକ ଉତ୍ତର ରଖି ଏହା କହିଥିଲେ। ଏଇଠି ଗୋଟେ କଥା କହି ରଖେ, ଆପଣମାନେ ଜାଣିଥିବେ, ଏସବୁ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି, ଏଥିପାଇଁ କିଛି ପ୍ରାକୃତିକ କାରଣ ବା ବୈଜ୍ଞାନିକ କାରଣ ଥିବାବେଳେ ବା ବିଜ୍ଞାନ ସମ୍ମତ କାରଣ ଥିବାବେଳେ ଆଉ କିଛି ମନୁଷ୍ୟକୃତ କାରଣ ମଧ୍ୟ ରହିଛି। ଏଭଳି ସ୍ଥିତିରେ ବିଜ୍ଞାନ ସାମ୍ବାଦିକତାର ଆବଶ୍ୟକତା ଆହୁରି ଅଧିକ ମନେ ହେଉଛି। ଲୋକଙ୍କୁ ବିଭିନ୍ନ ପ୍ରକାର ଜାଲି ଖବର ଠାରୁ ଦୂରେଇ ରଖିବା ତଥା ପରିବେଶ ସୁରକ୍ଷା ପ୍ରତି ସଚେତନତା ବଢ଼ାଇବା ଦିଗରେ ବିଜ୍ଞାନ ସାମ୍ବାଦିକତା ସହଯୋଗ କରିପାରିବ। ଆଗାମୀ 200 ବର୍ଷ ପର୍ଯ୍ୟନ୍ତ ଆମ ପୃଥିବୀ ପାଇଁ ପରିବେଶ ଏକ ମୁଖ୍ୟ ପ୍ରସଙ୍ଗ। ପରିବେଶ ଆଧାରିତ ବିଭିନ୍ନ ସମସ୍ୟା ଓ ପ୍ରସଙ୍ଗ ମାନବ ସମାଜ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏସବୁର ଆଲୋଚନା ନିହାତି ଜରୁରୀ। ପରିବେଶକୁ ସୁରକ୍ଷିତ ରଖିବା ତଥା ଆମ ଜୀବନ ଧାରଣକୁ ଆହୁରି ସ୍ମୁଥ କରିବା ପାଇଁ ଏସବୁର ଆବଶ୍ୟକତା ରହିଛି। ସେଥିପାଇଁ ବିଜ୍ଞାନ ସାମ୍ବାଦିକତାର ଏକ ଭଲ ଭବିଷ୍ୟତ ରହିଛି ବୋଲି ଆମେ କହିପାରିବା। କିନ୍ତୁ ଅବଶୋଷର କଥା, ଆଜିକାଲି ବହୁ ସଂଖ୍ୟକ ଛାତ୍ରଛାତ୍ରୀ ବିଜ୍ଞାନ ସାମ୍ବାଦିକତା କରିବାକୁ ଏତେଟା ମନ ବଳାଉ ନାହାନ୍ତି, କାରଣ ଏ ସମ୍ପର୍କିତ ଜ୍ଞାନର ଅଭାବ। ସେମାନେ ଜାଣୁନାହାନ୍ତି ଯେ ବିଜ୍ଞାନ ସାମ୍ବାଦିକତାକୁ ଏକ କ୍ୟାରିୟର କରିହେବ। ବିଜ୍ଞାନ, ଜଳବାୟୁ, ପ୍ରଯୁକ୍ତିବିଦ୍ୟା, ପରିବେଶ, ଏ ଯେଉଁ ସବୁ ବିଷୟ ରହିଲା, ସ୍ୱତନ୍ତ୍ର ଭାବେ ଗଣମାଧ୍ୟମରେ ଏସବୁକୁ ସ୍ଥାନ ଦିଆଯାଉଛି। ବିଦେଶରେ ଏ ଧାରା କେବେଠୁ ଆରମ୍ଭ ହୋଇଗଲାଣି। ଭାରତରେ ମଧ୍ୟ କିଛି ଗଣମାଧ୍ୟମ ସଂସ୍ଥା ପରିବେଶ, ବିଜ୍ଞାନ, ଜଳବାୟୁ, ସ୍ୱାସ୍ଥ୍ୟ ପରି ପ୍ରସଙ୍ଗକୁ ଗୁରୁତ୍ୱ ଦେଉଛନ୍ତି। ବର୍ତ୍ତମାନ ବିଜ୍ଞାନ ସାମ୍ବାଦିକଙ୍କ ଉପରେ ଟିକେ କଥା ହେବା। ଜଣେ ବିଜ୍ଞାନ ସାମ୍ବାଦିକଙ୍କ ପାଇଁ ବିଦେଶୀ ଭାଷା ପଢ଼ିବା ଏବଂ ବୁଝିବା ଜରୁରୀ। ସବୁବେଳେ ଦରକାର ନ ହୋଇଥିଲେ ମଧ୍ୟ ବେଳେବେଳେ ଦରକାର ହୋଇଥାଏ। ଏଥିପାଇଁ ସେ ଟ୍ରାନ୍ସଲେଟରର ସହଯୋଗ ମଧ୍ୟ ନେଇପାରନ୍ତି। ଆଜିକାଲି ଅନେକ ଟ୍ରାନ୍ସଲେଟର ଆପ୍ ମଧ୍ୟ ଆସିଗଲାଣି, ତାର ତାକୁ ମଧ୍ୟ ବ୍ୟବହାର କରିପାରନ୍ତି। ହେଲେ ମନେ ରଖନ୍ତୁ, ସେଟା ଯେତେବେଳେ ବ୍ୟବହାର କରିବେ, ସେଥିରେ ଅନେକ ସମୟରେ ଭାଷାଗତ ତ୍ରୁଟି ଦେଖାଦିଏ, ତଥ୍ୟଗତ ତ୍ରୁଟି ମଧ୍ୟ ଦେଖାଦିଏ। ତାକୁ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତାକୁ ଆଉ ଥରେ ରିଭେରିଫିକେସନ କରିବାର ଆବଶ୍ୟକତା ରହିଛି। ଯଦି ପୁନଃ ଯାଞ୍ଚ ନ କରିକି ଯେମିତି ଆସିଲା ଟ୍ରାନ୍ସଲେଟର ଆପ୍ରେ ଯଦି ସିଧା ଆପଣ ଦେଇ ଦେଉଛନ୍ତି, ତାହେଲେ ହୁଏତ ଆପଣଙ୍କ ଲେଖାରେ ବା ଖବରରେ ବା ଆପଣଙ୍କ ପ୍ରସ୍ତୁତିରେ ଭୁଲ ରହିଥାଇପାରେ। ସାଧାରଣତଃ ଜଣେ ବିଜ୍ଞାନ ସାମ୍ବାଦିକ କୌଣସି ଗବେଷଣା ବା ଉଦ୍ଭାବନର ପଦ୍ଧତି, ବ୍ୟବସ୍ଥା, ଫଳାଫଳ ଓ ଗୁରୁତ୍ୱ ବିଷୟରେ ସାଧାରଣ ଲୋକଙ୍କୁ କହିଥାନ୍ତି। ଏହାକୁ ସଫଳ କରିବା ପାଇଁ ବିଜ୍ଞାନ ସାମ୍ବାଦିକମାନେ କେତୋଟି ପ୍ରମୁଖ ଦିଗ ଉପରେ ଧ୍ୟାନ ଦେବା ଉଚିତ। ପ୍ରଥମତଃ, ସେ କାହାଣୀଟିକୁ ଆକର୍ଷଣୀୟ ଭାବେ ଉପସ୍ଥାପନ କରିବା ଦରକାର। ଅର୍ଥାତ୍ କାହାଣୀ କଥନ ଶୈଳୀରେ ଯଦି ବିଜ୍ଞାନ ସମ୍ପର୍କିତ ଖବରଟି ପରିବେଶିତ ହୋଇପାରିବ, ତାହା ଅଧିକ ମନଛୁଆଁ ହୋଇପାରିବ। ପାଠକ ବା ଦର୍ଶକଙ୍କ ମନରେ ଯେମିତି କୌଣସି ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ନ ହୁଏ ବା ସେମାନେ ସେ ଖବରଟି ଶୁଣି ଯେମିତି ବିରକ୍ତି ଭାବ ତାଙ୍କ ମନରେ ନ ଆସେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଜଣେ ବିଜ୍ଞାନ ସାମ୍ବାଦିକ ବିଜ୍ଞାନ ପ୍ରତି ଯେତେ ଅଧିକରୁ ଅଧିକ ଆଗ୍ରହୀ ରହିବେ, ସେତେ ଭଲ। କୌଣସି ବିଷୟର ସ୍ପଷ୍ଟ ଉପସ୍ଥାପନ ପାଇଁ ତାଙ୍କୁ ଅଧିକରୁ ଅଧିକ ଗବେଷଣା କରିବାକୁ ହେବ। ଯଦି କୌଣସି ତଥ୍ୟ ବୁଝିବାରେ କଷ୍ଟ ହୋଇଥାଏ, ତେବେ ବୈଜ୍ଞାନିକ ବା ଗବେଷକଙ୍କ ସହ କଥା ହୋଇଯିବା ଦରକାର। ଆଜିର ଦର୍ଶକ ଛବି, ଡାଇଗ୍ରାମ, ଇନଫୋଗ୍ରାଫିକ୍ସ ଆଦିକୁ ବିଶେଷ ପସନ୍ଦ କରୁଛନ୍ତି। ସେହିପରି ଯଦି କୌଣସି ଜଟିଳ ପ୍ରସଙ୍ଗ ଆସେ, ବିଜ୍ଞାନ ସାମ୍ବାଦିକ ନିଜେ ପ୍ରଥମେ ବିଷୟଟିକୁ ଭଲ ଭାବେ ବୁଝିବା ଦରକାର। ତାପରେ ଯାଇ ଦର୍ଶକ ବା ପାଠକଙ୍କୁ ସେ ପରସିବା ଉଚିତ। ତରବରିଆ ଭାବେ ଖବର ଦେଇଦେଲେ ହେବ ନାହିଁ। ଯଦି ସେଥିରେ କିଛି ଭୁଲ ରହିଯାଏ, ତେବେ କଥା ସରିଲା, ସାଧାରଣ ଲୋକ ଭ୍ରମରେ ପୁଣି ପଡ଼ିବେ। ଏବେ ବିଜ୍ଞାନ ସାମ୍ବାଦିକଙ୍କ କେତୋଟି ବିଶେଷ ଗୁଣ ସମ୍ପର୍କରେ ମୁଁ କହିବା ପାଇଁ ଚାହୁଁଛି। ପ୍ରଥମ କଥା, ଜଣେ ବିଜ୍ଞାନ ସାମ୍ବାଦିକଙ୍କର ଗବେଷଣା ଓ ଅନୁସନ୍ଧାନରେ ଦକ୍ଷତା ରହିଥିବା ଦରକାର। ଏଇ ଯୋଉ ଦକ୍ଷତା କଥା ମୁଁ କହୁଛି, ଗୋଟିଏ ଦିନରେ ସେ ଦକ୍ଷତା ଆସେ ନାହିଁ। ଧୀରେ ଧୀରେ ଏ ଦକ୍ଷତା ବିକଶିତ ହୁଏ। ଆପଣ ଯେତେ ଅଭ୍ୟାସ କରିବେ, ସେତେ ଭଲ। ଉଭୟ ସାଧାରଣ ଲୋକ ଓ ବୈଜ୍ଞାନିକଙ୍କ ସହ ସେ ଉତ୍ତମ ଯୋଗାଯୋଗ କରିପାରୁଥିବା ମଧ୍ୟ ଦରକାର। ଏ ଯୋଗାଯୋଗର ଦକ୍ଷତା ମଧ୍ୟ ଅଭ୍ୟାସ କରିବା ଦ୍ୱାରା ମାର୍ଜିତ ହୁଏ ବା ବିକଶିତ ହୁଏ ଏବଂ ତାଙ୍କର ବିଶ୍ଳେଷଣାତ୍ମକ ଦକ୍ଷତା ମଧ୍ୟ ଲୋଡ଼ା। ବିଜ୍ଞାନ ପ୍ରତି ତାଙ୍କର ରୁଚି ନିହାତି ଜରୁରୀ। ବିନା ରୁଚିରେ ଯଦି ସେ ବିଜ୍ଞାନ ସାମ୍ବାଦିକତା କରିବେ, ତାହା ଏତେଟା ଫଳପ୍ରଦ ହେବ ନାହିଁ। ଏହା ସହ ସେ ସାବଧାନତା ଅବଲମ୍ବନ କରିବା ମଧ୍ୟ ଦରକାର। ଏହା ସହ ନିଷ୍ପକ୍ଷ ଓ ନିରପେକ୍ଷତା ଆଉ ଏକ ପ୍ରମୁଖ ଗୁଣ। ଆଜିକାଲି ବିଭିନ୍ନ ଖବରରେ ସାମ୍ବାଦିକମାନେ ନିଜର ମତ ଦେଇ ପକାଉଛନ୍ତି। ହେଲେ ବାସ୍ତବରେ ଖବର ସବୁବେଳେ ତଥ୍ୟ ଓ ସୂଚନା ଉପରେ ଆଧାରିତ। ଯଦି ବିଜ୍ଞାନ ଧର୍ମୀ ଖବରରେ ନିଜର ମତ ରହେ ବା ସାମ୍ବାଦିକ କାହା କଥାରେ ପ୍ରଭାବିତ ହୋଇ ଖବର ପରିବେଷଣ କରିବେ, ସେ ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରିବେ ନାହିଁ। ସାମୟିକ ପାଇଁ ହୋଇପାରନ୍ତି, ହେଲେ ସେ ବିଶ୍ୱାସଟି ଦୀର୍ଘସ୍ଥାୟୀ ହୋଇପାରିବ ନାହିଁ। କାରଣ ବିଜ୍ଞାନ ସବୁବେଳେ ତର୍କ ଓ ପ୍ରମାଣର କଥା କହେ। ସାଧାରଣତଃ କୌଣସି ବିଜ୍ଞାନ ଧର୍ମୀ ଲେଖା ବୁଝିବା ଟିକେ କଷ୍ଟ ହୋଇଥାଏ। ଏଣୁ ସାମ୍ବାଦିକଙ୍କୁ ଧୈର୍ଯ୍ୟର ସହ ତାକୁ ପଢ଼ି ବୁଝିବାକୁ ହେବ। ଆବଶ୍ୟକ ସ୍ଥଳେ ଅନ୍ୟମାନଙ୍କର ସହଯୋଗ ମଧ୍ୟ ନେଇପାରନ୍ତି। ଯେତେ ଅଧିକ ବୁଝିବେ ସେତେ ଭଲ, କାରଣ ଖବର ଲେଖିବା ବେଳେ ଏବଂ ଲୋକଙ୍କୁ ବୁଝାଇବା ବେଳେ ସହଜ ହେବ। ବିଜ୍ଞାନ ସାମ୍ବାଦିକତା ଟିକିଏ ସ୍ୱତନ୍ତ୍ର, ବିଜ୍ଞାନ ସାମ୍ବାଦିକ ମାନେ ମଧ୍ୟ ଟିକିଏ ସ୍ୱତନ୍ତ୍ର। ସେମାନେ ସାଧାରଣତଃ ଖବର ପଛର କାରଣ, ପ୍ରମାଣ ଓ ତାର ପୃଷ୍ଠଭୂମି ଖୋଜନ୍ତି। ଏଠି ଗୋଟେ ଉଦାହରଣ ଦେବା ଭଲ ହେବ। ଆପଣଙ୍କର ମନେ ଥିବ, କରୋନା ସମୟରେ, କିଛି ବର୍ଷ ପୂର୍ବରୁ କରୋନା ଆସିଥିଲା, ସେ ସମୟରେ କରୋନା ଭାଇରସରୁ ମୁକ୍ତି ପାଇବା ପାଇଁ ଖରାରେ ଠିଆ ହେବା ଦରକାର ବୋଲି କିଛି ଲୋକ କହିଲେ। କିଛି ଲୋକ କହିଲେ କି ମଦ୍ୟପାନ କରନ୍ତୁ, କରୋନା କମିଯିବ ବା ଭାଇରସ ଆସିବନି, ଡରିକି ପଳେଇବ। କିଛି ଲୋକ କହିଲେ ଧୂମ୍ରପାନ କରନ୍ତୁ, ଧୂମ୍ରପାନକୁ କରୋନା ଭାଇରସ ଛୁଇଁ ପାରିବ ନାହିଁ। ଏଇ ଯୋଉ ଜାଲି ଖବର ପ୍ରଘଟ ହେଲା, ତାକୁ କିଛି ଲୋକ ମଧ୍ୟ ବିଶ୍ୱାସ କରିବାକୁ ଲାଗିଲେ। କିନ୍ତୁ କେଇ ଜଣ ବିଜ୍ଞାନ ସାମ୍ବାଦିକ ଯୁକ୍ତିସମ୍ମତ ବା ପ୍ରମାଣ ସମ୍ମତ ଏହାକୁ ପ୍ରତ୍ୟାଖ୍ୟାନ କରିଦେଲେ। ଏହା ନିଶ୍ଚିତ ଭାବେ ଗୋଟେ ଭଲ କଥା। ବିଜ୍ଞାନ ସବୁବେଳେ ସମାଜ ପାଇଁ, ବୃହତ୍ତର ସ୍ୱାର୍ଥ ପାଇଁ କାମ କରେ। ତ ବିଜ୍ଞାନ ସାମ୍ବାଦିକଙ୍କୁ ମଧ୍ୟ ସେଇ ଦିଗରେ, ସେଇ ଲକ୍ଷ୍ୟ ନେଇ ଯିବାକୁ ହେବ। ଆଉ ଗୋଟେ କଥା, ବିଜ୍ଞାନ ଶବ୍ଦ ଗୁଡ଼ିକ ଉଚ୍ଚାରଣ କରିବାରେ ସାଧାରଣତଃ ଟିକେ କଷ୍ଟ ଲାଗେ, ସେଥିପାଇଁ ମଧ୍ୟ ସତର୍କ ରହିବାକୁ ହେବ। ଯେମିତି କୌଣସି ଶବ୍ଦର ଭୁଲ ଉଚ୍ଚାରଣ ନ ହୁଏ, ସେଥିପ୍ରତି ବିଜ୍ଞାନ ସାମ୍ବାଦିକ ମାନେ ଧ୍ୟାନ ଦେବା ଜରୁରୀ। ଆଉ ଲେଖିବା ବେଳେ ସ୍ପଷ୍ଟତା ନିହାତି ଜରୁରୀ, ନହେଲେ ସାଧାରଣ ଲୋକ ବା ପାଠକ ବା ଦର୍ଶକ ଯଦି ବୁଝି ନ ପାରିବେ, ତେବେ ବିଜ୍ଞାନ ସାମ୍ବାଦିକତାର କୌଣସି ମୂଲ୍ୟ ରହିବ ନାହିଁ। ଗୋଟେ ବିଜ୍ଞାନ ଷ୍ଟୋରି ପ୍ରସ୍ତୁତ କରିବା ବେଳେ କେତେ ଗୁଡ଼ିଏ ଦିଗକୁ ଧ୍ୟାନ ଦେବା ଉଚିତ, ସେଥିମଧ୍ୟରୁ କିଛି ମୁଁ ଆଲୋଚନା ଏଠି କରୁଛି। ପ୍ରଥମ କଥା ହେଉଛି, ଷ୍ଟୋରିଟିକୁ ମୁଁ କାହିଁକି ଲେଖିବା ଦରକାର? ଏହି ଷ୍ଟୋରିରେ ମୁଖ୍ୟ ପ୍ରସଙ୍ଗଟି କ'ଣ ରହିଛି? କିପରି ଭାବେ ମୁଁ ଷ୍ଟୋରିକୁ ଲେଖିବି? ଷ୍ଟୋରିରେ କେଉଁ ସବୁ ସୂଚନା ବା ତଥ୍ୟ ନିହାତି ରହିବା ଜରୁରୀ? ଷ୍ଟୋରିର ଟାର୍ଗେଟ ଅଡିଏନ୍ସ କେଉଁମାନେ? ସାଧାରଣ ଲୋକ ଏ ଷ୍ଟୋରି ସହିତ ଜଡ଼ିତ କି? ଷ୍ଟୋରିରେ ବିଜ୍ଞାନ ବିଷୟଟି କିପରି ଉପସ୍ଥାପନ କରାଯିବ? ସାଧାରଣ ପାଠକ ବା ଦର୍ଶକଙ୍କ ମଧ୍ୟରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ କି? ସବୁ ବର୍ଗର ପାଠକ ଷ୍ଟୋରିଟିକୁ ବୁଝିପାରିବେ ତ? ଷ୍ଟୋରିର ଫଲୋଅପ୍ ଖବର କିଛି ହୋଇପାରେ କି? ଏମିତି ବିଭିନ୍ନ ପ୍ରଶ୍ନ ମନ ଭିତରେ ରଖି ବିଜ୍ଞାନ ଷ୍ଟୋରି ପ୍ରସ୍ତୁତ କରିବା ଦରକାର। ଏହା ସହିତ ବିଜ୍ଞାନ ଷ୍ଟୋରିର ସୋର୍ସିଂ, କେଉଁଠୁ କେଉଁଠୁ ସୋର୍ସ, କେଉଁ ସୂତ୍ରରୁ ଖବର ଆସିବ, ଆପଣ ଖବର ପ୍ରସ୍ତୁତ କରିବେ, ସେ ଖବରଟି ବିଶ୍ୱସନୀୟ ବା ନୁହେଁ ତାକୁ କେମିତି ଯାଞ୍ଚ କରିବେ, ଏସବୁର କଥା ଏବଂ ବିଜ୍ଞାନ ରିପୋର୍ଟିଂର ବାକି ଯେଉଁ ଶୈଳୀ ରହିଲା ତାହା ଏବଂ ବିଜ୍ଞାନ ସାମ୍ବାଦିକତାର ବିଭିନ୍ନ ଦିଗ ଉପରେ, ବିଭିନ୍ନ କଳା କୌଶଳ ଉପରେ ଭାରତୀୟ ଜନସଞ୍ଚାର ସଂସ୍ଥାନକୁ ଆସୁଥିବା ଅତିଥି ଅଧ୍ୟାପକମାନେ ଏବଂ ଏଠାରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଭିନ୍ନ ସମୟରେ ଆଲୋଚନା କରନ୍ତି। ଫଳରେ ଏହା ଗୋଟେ ଛାତ୍ର ବା ଛାତ୍ରୀକୁ ବିଜ୍ଞାନ ସାମ୍ବାଦିକତା ଦିଗରେ ବୁଝିବା ପାଇଁ ସହଜ ହୋଇଥାଏ। ଭାରତୀୟ ଜନସଞ୍ଚାର ସଂସ୍ଥାନ ଢେଙ୍କାନାଳର ଛାତ୍ରଛାତ୍ରୀମାନେ ମଧ୍ୟ ଭଲ ବିଜ୍ଞାନ ସାମ୍ବାଦିକତା କରୁଛନ୍ତି। କିଛି ଉଦାହରଣ ରହିଛି। ଏ କିଛି ବର୍ଷ ପୂର୍ବରୁ ସତ୍ୟବ୍ରତ ପାଣିଗ୍ରାହୀ ବୋଲି ଜଣେ ଛାତ୍ର ଆସିଥିଲେ, ସେ ପଢୁଥିଲେ ଏଇଠି। ସେ ବର୍ତ୍ତମାନ କର୍ପୋରେଟ ଯୋଗାଯୋଗ କ୍ଷେତ୍ରରେ କାମ କରୁଛନ୍ତି, ହେଲେ ତାଙ୍କର ନିଶା ବିଜ୍ଞାନ ସାମ୍ବାଦିକତା। ବିଜ୍ଞାନ ସମ୍ପର୍କିତ ବିଭିନ୍ନ ବିଭିନ୍ନ ପ୍ରକାର ପ୍ରସଙ୍ଗକୁ ସେ ନିବନ୍ଧ ମାଧ୍ୟମରେ ଖବରକାଗଜରେ ଉପସ୍ଥାପନ କରନ୍ତି। ଏହା ସହ ସେ ନିୟମିତ ଭାବେ ବିଭିନ୍ନ ଫିଚର ମଧ୍ୟ ଲେଖନ୍ତି। ଏ ନିଶା ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ସ୍କ୍ରିନରେ ଦେଖାଉଛି, ଦେଖନ୍ତୁ ତାଙ୍କର ଗୋଟେ ପରେ ଗୋଟେ ଷ୍ଟୋରି। ଦେଖନ୍ତୁ କେତେ ସୁନ୍ଦର ଭାବେ ସେ ଷ୍ଟୋରି ଗୁଡ଼ିକୁ ପ୍ରସ୍ତୁତ କରିଛନ୍ତି। ଏଇଠି ଦେଖନ୍ତୁ, ଗୋଟେ ଷ୍ଟୋରି ରହିଛି କଳା ଉପରେ। କଳା ସହିତ କେମିତି ବିଜ୍ଞାନର ସମ୍ପର୍କ ରହିଛି। କହିଥିଲି, ଆରମ୍ଭରୁ କହିଥିଲି, ଯୋଉ ହସ୍ତକଳା କଥା କୁହନ୍ତୁ ବା କାରିଗରୀ କଥା କୁହନ୍ତୁ, ତା ସହିତ ମଧ୍ୟ ବିଜ୍ଞାନର ସମ୍ପର୍କ ରହିଛି। ଏହା ସହିତ ଆଉ କିଛି ଷ୍ଟୋରି ଦେଖନ୍ତୁ। ବିଜ୍ଞାନ ଦିଗନ୍ତ ବା ବିଭିନ୍ନ ବିଜ୍ଞାନ ଭିତ୍ତିକ ମାଗାଜିନ୍ ଠାରୁ ଆରମ୍ଭ କରି ଦୈନିକ ଖବରକାଗଜ, ସେ ସବୁଥିରେ ମଧ୍ୟ ତାଙ୍କର ଲେଖା ବାହାରୁଛି। ଏହିପରି ଆହୁରି ଅନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ଅଛନ୍ତି। ଆଇଆଇଏମ୍ସିରେ ସବୁଠୁ ବଡ଼ କଥା ହେଉଛି, ଏଠି ଆମେ ବିଭିନ୍ନ ପ୍ରକାର ରିପୋର୍ଟିଂ, ବିଭିନ୍ନ ପ୍ରକାରର ସାମ୍ବାଦିକତାକୁ ଗୁରୁତ୍ୱ ଦେଉ। ପୂର୍ବ ଅଧ୍ୟାୟରେ ମୁଁ କହିଛି ଯେ ଆଜିକାଲି ବିଜ୍ଞାନ ସମ୍ପର୍କିତ ରିପୋର୍ଟିଂ, ପ୍ରଯୁକ୍ତି ବିଦ୍ୟା ଭିତ୍ତିକ reporting, developmental reporting, parliamentary reporting, legislative reporting, legal reporting, ଏମିତି ବିଭିନ୍ନ ପ୍ରକାର କ୍ରୀଡ଼ା ସାମ୍ବାଦିକତା, ମନୋରଞ୍ଜନ ସାମ୍ବାଦିକତା, ଏମିତି ବିଭିନ୍ନ ପ୍ରକାର ବିଷୟକୁ ଆମେ ଆଇଏମ୍ସିରେ ଗୁରୁତ୍ୱ ଦେଉ। ଆଜି ଆମେ ବିଜ୍ଞାନ ସାମ୍ବାଦିକତା ଉପରେ କଥା ହେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପ୍ରଯୁକ୍ତି ବିଦ୍ୟା, ଅର୍ଥନୀତି ରିପୋର୍ଟିଂ, ଗ୍ରାମାଞ୍ଚଳ ରିପୋର୍ଟିଂ, ଜିଲ୍ଲା ଭିତ୍ତିକ ରିପୋର୍ଟିଂ ବା ଜିଲ୍ଲା ସ୍ତରୀୟ ରିପୋର୍ଟିଂ, ଏସବୁ ବିଷୟରେ ମଧ୍ୟ ଆମେ କଥା ହେବା। ଆଜି ପାଇଁ ଏଇଠି ରଖୁଛୁ ଅଧ୍ୟାୟକୁ। ଧନ୍ୟବାଦ, ନମସ୍କାର।